ନମସ୍କାର ବନ୍ଧୁଗଣ, ସୁପ୍ରଭାତ। ମୁଁ ସୁଦର୍ଶନ ଓଝା, OVSS ଏକାଡ଼େମୀରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଯେଉଁ ଗଛଟି ଦେଖୁଛନ୍ତି ୟାରି ବିଷୟରେ କିଛି ଜାଣିବା। ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ ଗଛଟି, ଆଉ ଯଦି କୌଣସି ଦର୍ଶକ ବନ୍ଧୁ ଚିହ୍ନି ନାହାନ୍ତି ତ ଭଲ ଭାବେ ଦେଖନ୍ତୁ, ଏବଂ ୟାର ବିଷୟରେ ଆମେ ଆପଣଙ୍କୁ କିଛି ତଥ୍ୟ ଦେବୁ ଯାହା ଜରିଆରେ ଆପଣ ଏହାକୁ ଭଲ ଭାବରେ ଚିହ୍ନି ନେବେ ଏବଂ ଏହାର ଯାହା ବି କିଛି ଉପକାରିତା ରହିଛି ତା'ର ଉପଯୋଗ କରିବେ। ବନ୍ଧୁଗଣ, ଏ ଗଛଟି ହେଉଛି କାଇଁଚ ଗଛ ବୋଲି ଆମର ଓଡ଼ିଆରେ କାଇଁଚ ବୋଲି କୁହାଯାଏ, ଏବଂ ଉତ୍ତର ଓଡ଼ିଶାରେ ଏହାକୁ ରୁଞ୍ଜ ବୋଲି ମଧ୍ୟ କୁହନ୍ତି। ଏହା ମୁଖ୍ୟତଃ ଦୁଇ ପ୍ରକାରର ମିଳିଥାଏ। ଏକ ପ୍ରକାର ହେଉଛି ଆମର ନାଲି ଏବଂ ଅନ୍ୟଟି ଧଳା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଫୁଲ ତା'ର ଏହାର ଧଳା ରଙ୍ଗର ଫୁଲ ହେଇଛି, ତ ଏଇଠି ଧଳା ରଙ୍ଗର କାଇଁଚ ଗଛ ଏବଂ ନାଲି ରଙ୍ଗର କାଇଁଚ ଗଛରେ ଜଷ୍ଟ ଈଷତ୍ ନାଲି ରଙ୍ଗର ଫୁଲ ଫୁଟିଥାଏ। ଆମେ ଶୁଣିଛୁ ବନ୍ଧୁଗଣ ଯେ କଳା ରଙ୍ଗର କାଇଁଚ ମିଳୁଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାହା ପାଇପାରିଲୁନି କି ଦେଖିପାରିଲୁନି। ତେଣୁ ଯଦି ଆପଣଙ୍କ ପାଖରେ ତାହା ଉପଲବ୍ଧ ରହୁଛି ତ ଦୟାକରି ଆମର ଆବଶ୍ୟକ ରହିଛି, ଆମକୁ ମଧ୍ୟ କିଛି ଦିଅନ୍ତୁ। ବନ୍ଧୁଗଣ, ଏହି କାଇଁଚର ସଂସ୍କୃତ ନାମ ହେଉଛି ଗୁଞ୍ଜା, ରକ୍ତିକା, କାକଣନ୍ତି। ଏହାର ଲାଟିନ୍ ନାମ ଏବ୍ରସ୍ ପ୍ରୋକୋଟୋରିୟସ୍, ଏବଂ ଇଂରାଜୀରେ ଏକ ଇଣ୍ଡିଆନ୍ ଲିକୋରିୟସ୍ ରୁଟ୍ ବୋଲି କୁହାଯାଏ। ଏହାର ମୂଳ ଔଷଧାର୍ଥ ବ୍ୟବହାର କରାଯାଏ, ଯାହାର ସ୍ୱାଦ ମଧୁର ଏବଂ ସ୍ନିଗ୍ଧ ଅଟେ। ଦର୍ଶକ ବନ୍ଧୁ, ଏହା ମୁଖ୍ୟତଃ କଫବାତ ଶାମକ, ଶୁକ୍ରବର୍ଦ୍ଧକ, କେଶରେ ଉପକାର କରେ, ବଳବର୍ଦ୍ଧକ ତଥା ଜ୍ୱର, ବାୟୁ, ପିତ୍ତ, ଭ୍ରମ, ତୃଷ୍ଣା, ଶ୍ୱାସ, ମତତା, ସମସ୍ତ ପ୍ରକାର ନେତ୍ର ରୋଗ, ସମସ୍ତ ପ୍ରକାର କୁର୍ମୀ ରୋଗ, ବ୍ରଣ, ମୁଖ୍ୟତଃ ସମସ୍ତ ପ୍ରକାର କୁଷ୍ଠ ରୋଗରେ ବହୁତ ଉପକାରରେ ଆସିଥାଏ। ଏହାର ଫଳ ଯାହାକୁ ଆମେ କାଇଁଚ ବୋଲି କହିଥାଉ ସେଥିରେ ମୁଖ୍ୟତଃ କିଛି ବିଷାକ୍ତ କେମିକାଲର ଅବସ୍ଥିତ ଥିବାରୁ ଏହାର ଫଳକୁ ବ୍ୟବହାର କରିବା ପୂର୍ବରୁ ତା'ର ଶୋଧନର ବିଧି ରହିଛି, ଯାହାକି ଦୋଳଯନ୍ତ୍ରରେ କାଇଁଚ ମଞ୍ଜିକୁ ଦୋଳଯନ୍ତ୍ରରେ କାଞ୍ଜିରେ, ଆପଣ ଜାଣିଥିବେ କାଞ୍ଜି ବୋଲି ଆମର ତୋରାଣି, କାଞ୍ଜିରେ ଚୋପା ବାହାର କରି ଏକ ପ୍ରହର କାଳ ସିଝାଇଲେ, ତାକୁ ଶୁଖାଇଲେ ତା'ର ବିଷଜଂଶ ନଷ୍ଟ ହୋଇଥାଏ, ତାପରେ ଏହା କାଇଁଚ ବ୍ୟବହାର ଯୋଗ୍ୟ ହୋଇଯାଇଥାଏ। ଏହି କାଇଁଚ ବୀଜରେ ମୁଖ୍ୟତଃ ମେଦ ବିଶ୍ଲେଷକ, କିଣ୍ୱ ତତ୍ତ୍ୱ, ହିମୋଗ୍ଲୁଟିନେନ୍, କିଞ୍ଚିତ୍ ୟୁରିଏଜ୍, ରାଇସିନ୍ ପରି କାମ କରିଥାଏ। ଏବ୍ରିନ୍ ନାମକ ବିଷାକ୍ତ ଏଲ୍ବୁମିନିୟନ୍ ଯୁକ୍ତ ପଦାର୍ଥ ରହିଥାଏ। ଏବ୍ରିନ୍କୁ ଅଧସ୍ତତ୍ୱ ସୂଚୀବଦ୍ଧ ଦ୍ୱାରା ଦିଆଗଲେ ତୀବ୍ର ବିଷକ୍ରିୟା ହୋଇଥାଏ, କିନ୍ତୁ ମୁଖ ଦ୍ୱାରା ଗ୍ରହଣ କଲେ ଏହାର କୌଣସି ବିଶେଷ ପ୍ରଭାବ ପଡ଼ିନଥାଏ। ସିଝାଇ ଦେବା ଦ୍ୱାରା ମଧ୍ୟ ଏହାର ଶକ୍ତି ନଷ୍ଟ ହୋଇଯାଇଥାଏ। ଏହା ଛଡ଼ା ଏବ୍ରିନ୍ ଏବ୍ରାଲାଇନ୍ ନାମକ ଗ୍ଲୁକୋସାଇଡ଼ 6% ଏହି ବୀଜରେ ଉପସ୍ଥିତ ରହିଥାଏ। ପତ୍ର ତଥା ମୂଳରେ ଗ୍ଲିସିରାଇଜିନ୍ ରହିଥାଏ। ବୀଜତ୍ୱକରେ ଏକ ରକ୍ତବର୍ଣ୍ଣର ରଞ୍ଜକ ଯାହାର ନାମ ଏବ୍ରିନ୍ ବୋଲି ମୁଖ୍ୟତଃ ଭାବେ ମିଳିଥାଏ, ତେଣୁ ଏହାର ଚୋପାକୁ, ଫଳର ଚୋପାକୁ ନିଶ୍ଚିତ ରୂପେ ଛଡ଼ାଇ ବ୍ୟବହାର କରାଯାଏ।
ବନ୍ଧୁଗଣ, ଆମେ ଭାବୁଛୁ ଆମେ ଯେତିକି ଏହି ଗଛ ବିଷୟରେ ଆଜି ଆପଣଙ୍କୁ ତଥ୍ୟ ଦେଲୁ, ଏହା ନିଶ୍ଚିତ ଆପଣଙ୍କର କିଛି ନା କିଛି କାମରେ ଆସିବ। ଆଉ ଯଦି ଆପଣ ଏହିଭଳି ବିଭିନ୍ନ ଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ବିଷୟରେ କିଛି ତଥ୍ୟ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଉ ଏହିଭଳି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଗଛ ବିଷୟରେ କିଛି ତଥ୍ୟ ପାଇବେ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।